କଣ୍ଟାମାଳ ବ୍ଲକ ଖଣ୍ଟାପଡ଼ା ଟିକେ ଏସ୍ଏମ୍ଆର୍ଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ସ୍ୱାଧୀନତାର 75 ବର୍ଷ ଅବସରରେ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ବୌଦ୍ଧ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଘଣ୍ଟାପଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଉତ୍ସବ ପାଳନ କରିଥିଲେ। ବୌଦ୍ଧ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଧରଣୀଧର ବିଭାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ପରମାନନ୍ଦ ଡାଙ୍ଗ, ଅଧ୍ୟାପକ ପରେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଫିଟ୍ ଇଣ୍ଡିଆ ଫ୍ରିଡମ୍ 2.0 ଏବଂ ନିରପେକ୍ଷ ରାଷ୍ଟ୍ର ଗଠନ ସହିତ ନିଜକୁ ଏବଂ ପରିବାରକୁ ଫିଟ୍ ରଖିବା ପାଇଁ ଅନ୍ୟ ଦିନକୁ ଅଧଘଣ୍ଟା ବ୍ୟାୟାମ କରିବା ପାଇଁ ଛାତ୍ରଛାତ୍ରୀମାନେ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ସାହୁ ପ୍ରଶଂସା କରିଛନ୍ତି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଉପଡାକଘରରେ ଆଜି କୋର୍ ବ୍ୟାଙ୍କିଂ ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ଉପଡାକମଣ୍ଡଳ ନିରୀକ୍ଷକ ଶରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଉପଡାକଘର ଅଧୀନରେ ଥିବା 7 ଶାଖା ଅଧିକାରୀ ଏବଂ 150 ଗ୍ରାମର ଜନସାଧାରଣ ଏହି ସୁବିଧା ପାଇପାରିବେ ବୋଲି ମୁଖ୍ୟ ଅତିଥି କହିଥିଲେ। ଏଣିକି ଏଠାରୁ ସାଇଲେନ୍ସ ପାସ୍ବୁକ୍କୁ ପୁନଃ ଚଳନ ଏବଂ ଏଟିଏମ୍ କାର୍ଡରୁ ଟଙ୍କା ଉଠାଣ ହୋଇପାରିବ। ଫୁଲବାଣୀ ମୁଖ୍ୟ ଡାକଘରର ସିଷ୍ଟମ ଆଡମିନିଷ୍ଟ୍ରେଟର ବସନ୍ତ କୁମାର ମହାରଣା ସ୍ଥାନୀୟ ସବ୍ପୋଷ୍ଟ ମାଷ୍ଟର ନବଘନ ଭୂଇଙ୍କୁ କମ୍ପ୍ୟୁଟର ଚାଳନା ପାଇଁ ସମସ୍ତ ତଥ୍ୟ ପ୍ରଦାନ କରି ପ୍ରଥମ ଗ୍ରାହକ ଭାବରେ ସୁଷମା ବେହେରା 200 ଟଙ୍କା ଜମା କରିଥିଲେ। ଉକ୍ତ ଉତ୍ସବରେ ବିପିଏମ୍ କୁମୁଦ ଖୁଟିଆ, ଦୁଶାସନ ଖଟୁଆ, ପରେଶ ରଣା, ଋଷି ରଣା, ଅଙ୍କିତ ଅଗ୍ରୱାଲ, ମୋହନ ରଣା, ବଂଶୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷ ନିରଞ୍ଜନ ବେହେରା ଧନ୍ୟବାଦ ଦେଇଥିଲେ। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।